ମୃତ୍ୟୁ ଏକ ଶେଷ ନୁହେଁ, ଏହା ଏକ ନୂଆ ଯାତ୍ରାର ଆରମ୍ଭ। ଭାଗବତ ଗୀତା କହେ ଶରୀର ମରେ କିନ୍ତୁ ଆତ୍ମା କଦାପି ମରେ ନାହିଁ। ତେବେ ପ୍ରଶ୍ନ ଉଠେ, ମୃତ୍ୟୁ ପରେ ଆତ୍ମା କେଉଁଠି ଯାଏ? କଣ ଘଟେ? ଭାଗବତ ଗୀତାର 2ୟ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନ ହନ୍ୟତେ ହନୁମାନେ ଶରୀରେ, ଅର୍ଥାତ୍ ଶରୀର ଧ୍ୱଂସ ହେଲେ ମଧ୍ୟ ଆତ୍ମାକୁ କିଏ ବି ମାରିପାରିବେ ନାହିଁ। ଆତ୍ମା ହେଉଛି ଅଜନ୍ମା, ଅମର ଓ ଶାଶ୍ୱତ। ମୃତ୍ୟୁ ସମୟରେ ଆତ୍ମା ଏ ଶରୀରକୁ ତ୍ୟାଗ କରି ଏକ ନୂଆ ଗତି ଆରମ୍ଭ କରେ। ଯଦି ଆମର କର୍ମ ଭଲ, ତେବେ ଆତ୍ମା ସ୍ୱର୍ଗ ମାନେ ଦିବ୍ୟ ଲୋକକୁ ଯାଏ। ଯଦି କର୍ମ ଖରାପ, ତେବେ ତାକୁ ନରକ ଭୋଗ କରିବାକୁ ପଠାଯାଏ। ଏହି କର୍ମ ଫଳ ଅନୁସାରେ ପୁନର୍ଜନ୍ମ ହୁଏ। ଜନ୍ମ ମୃତ୍ୟୁର ଚକ୍ର ଚାଲିଥାଏ। କିନ୍ତୁ ଯେ ଜଣେ ଜୀବ ଭଗବାନଙ୍କ ପାଖରେ ନିଷ୍ଠା ଓ ଭକ୍ତି ସହିତ ଜୀବନ ଜୀବନ୍ତି, ସେ ସେହି ଜନ୍ମ ମୃତ୍ୟୁର ଚକ୍ର ଚକ୍ରାନ୍ତି ମୃତ୍ୟୁ ପାଇଁ ମୋକ୍ଷର ଲାଭ କରନ୍ତି। ମୋକ୍ଷ ଅର୍ଥାତ୍ ପରମାତ୍ମା ସହ ବିଲୀନ ହୋଇ ଶାଶ୍ୱତ ଶାନ୍ତି ଉପଲବ୍ଧି କରିବା। ତେଣୁ ଜୀବନ ଏବଂ ମୃତ୍ୟୁ ଦୁଇଟି ଏକ ତ୍ରାସୁ ନୁହେଁ, ଏହା ଏକ ଦିବ୍ୟ ଯାତ୍ରାର ଅଂଶ। ଆସନ୍ତୁ ଭଲ କର୍ମ କରି ଆତ୍ମାକୁ ଶୁଦ୍ଧ କରିବା ପାଇଁ ଚେଷ୍ଟା କରିବା। ମୃତ୍ୟୁ ପରେ ମଧ୍ୟ ଆମେ ଏକ ଶୁଭ ଗତି ପାଇବା।